କାହା ସ୍ୱାର୍ଥରେ ଏ ବନ ମହୋତ୍ସବ? ଉମରକୋଟ ବ୍ଲକ ଅନ୍ତର୍ଗତ ବେନେରା ପଞ୍ଚାୟତ ଶଙ୍କରଡା ଗ୍ରାମରେ ଜନ୍ମାଷ୍ଟମୀ ଦିନ ଅର୍ଥାତ୍ 30/8/2021 ଅଖିଳ ବିଶ୍ୱଭାରତୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଓଡ଼ିଶା ବନ ବିଭାଗ ସହାୟତାରେ ପ୍ରାୟ 480 ବୃକ୍ଷ ରୋପଣ କରାଯାଇଛି। ଉମରକୋଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ଲାଇବାନ ଭକ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ଅଧ୍ୟକ୍ଷ ତଥା ଗାୟତ୍ରୀ ପରିବାରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ସର୍ବଶ୍ରୀ ବାଲ୍ମୀକି ପ୍ରଧାନ, ରଜତ କୁମାର ଷଡ଼ଙ୍ଗୀ, ମନୋଜ ପଟ୍ଟନାୟକ, ଉପେନ୍ଦ୍ର ନାଗ ଆଦି ଉପସ୍ଥିତ ଥିଲେ। କିନ୍ତୁ ଗତ ଅର୍ଥାତ୍ 25/8/2021 ସେହି ବେନୋରା ନେହୁରା ପଞ୍ଚାୟତର ଲାଣ୍ଡିଗୁଡ଼ା ଗ୍ରାମରେ ଆଜକୁ ପ୍ରାୟ 20 ବର୍ଷ ତଳେ ଶିବମନ୍ଦିର ବେଢ଼ା ମଧ୍ୟରେ ବନ ବିଭାଗ ଦ୍ୱାରା ବନୀକରଣ କରାଯାଇଥିବା କୃତ୍ରିମ ଜଙ୍ଗଲର ଆକାଶିଆ ଗଛ ସବୁ ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟାଳୟରେ ଅବହେଳା ଯୋଗୁଁ ଜଙ୍ଗଲ ସଫା ହେବାରେ ଲାଗିଛି। ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି ଯେ ଏଠାରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଶ୍ରୀ ଧନୁର୍ଜୟ ନାୟକଙ୍କ ଜନତାରେ ଏହା ଚାଲିଛି। ଦିନ ଦ୍ୱିପହରରେ ରାସ୍ତାକଡ଼ରୁ ଆକାଶିଆ ଗଛ କଟାଯାଇଛି। ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି ଗଛଗୁଡ଼ିକ ପଟ୍ଟା ଜାଗାରେ ଥିଲା, ଆମକୁ କିଛି କହିବାର ନାହିଁ। ତେଣୁ ବିଚାର କରିବାର ବିଷୟ ହେଲା ଯେ ଆଜିର ଏହି ବନ ମହୋତ୍ସବ ପାଳନ କରି ବୃକ୍ଷରୋପଣ କରିବା କାହା ସ୍ୱାର୍ଥରେ। ଉମରକୋଟରୁ ହରିହର ସତ୍ୟତିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।